ଏଣିକି ଅଳିଆ ଗାଡ଼ିରେ ଆଉ ସ୍ଥୁଭିବନି ସଫେଇବାଲା ଗୀତ, କୋଭିଡ ସଚେତନା ବାର୍ତ୍ତା ଦେବ ଅଳିଆ ଗାଡ଼ି। ବିଳମ୍ବରେ ଭାଙ୍ଗିଲା ବିଏମ୍ସିର ନିଦ, ବସିଲା ଚେତା। ରାଜ୍ୟର ସର୍ବାଧିକ ଦ୍ରୁତ ସଂକ୍ରମିତ ସ୍ଥାନ ଭୁବନେଶ୍ୱରରେ କରୋନା ସଂକ୍ରମଣ ସଂଖ୍ୟା ଆରପାର କରୁଥିବା ବେଳେ ଗୃହ ସଂଘରୋଧ ପାଇଁ ମାର୍ଗଦର୍ଶିକା ଜାରି କରିଛି ବିଏମ୍ସି। ରିପୋର୍ଟରୁ କୋଭିଡ୍ ପଜିଟିଭ୍ ଥିବା ଜଣାପଡ଼ିଲେ ବ୍ୟସ୍ତ ବିବ୍ରତ ନ ହୋଇ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଟୋଲ୍ ଫ୍ରି ନମ୍ବର 1929 ଏବଂ 104କୁ ଫୋନ୍ କରି ଆବଶ୍ୟକୀୟ ପଦକ୍ଷେପ ନେବାକୁ କୁହାଯାଇଛି। ନିୟମ ଅନୁସାରେ ପଜିଟିଭ୍ ବ୍ୟକ୍ତିବିଶେଷ ଯେଉଁମାନଙ୍କର ପ୍ରାୟତଃ ଲକ୍ଷଣ ନଥାଏ ବା ସ୍ୱଳ୍ପ ଲକ୍ଷଣଯୁକ୍ତ, ସେମାନେ ଗୃହ ପୃଥକବାସରେ ରହି ନିଜସ୍ୱ କୋଭିଡ୍ ସ୍ଥିତିକୁ ମୁକାବିଲା କରିପାରିବେ। ସଂକ୍ରମିତ ବ୍ୟକ୍ତି ରହିବା ସ୍ଥାନଟି ବାୟୁ ଚଳାଚଳ ଯୁକ୍ତ ହୋଇ ବ୍ୟବହାର କରୁଥିବା ପୃଥକ ପାଇଖାନା, ନିଜେ ଏବଂ ତାଙ୍କର ଯତ୍ନ ନେଉଥିବା ସଦସ୍ୟ ସୁରକ୍ଷିତ ରହିବା ପାଇଁ ମାସ୍କ ପିନ୍ଧିବା ଜରୁରୀ। ଯେଉଁମାନେ ହୋମ୍ ଆଇସୋଲେସନରେ ରହୁଛନ୍ତି, ପଜିଟିଭ୍ ହେଲା ପରେ ହିଁ ତ ହୋମ୍ ଆଇସୋଲେସନରେ ରହୁଛନ୍ତି ଏବଂ ତାଙ୍କୁ ଆମର 1929 ଆର୍ଆର୍ଟି ଟିମ୍, ଯଥେଷ୍ଟ ଟିମ୍ ଅଛନ୍ତି, ଆର୍ଆର୍ଟି ଟିମ୍ ଅଛନ୍ତି, ଯାଇକରି ତାଙ୍କୁ କନ୍ସଲଟେସନ୍ ଦେଉଛନ୍ତି, ତାଙ୍କର ହେଲ୍ଥ ଭେରିଫିକେସନ୍ ଚେକିଂ କରୁଛନ୍ତି। ତ ସେଇଥିପାଇଁ ଆମର ଆହୁରି ଆୱାରନେସ୍ କରିବା ପାଇଁ ଏବେ ଯେଉଁଟା ହେଲ୍ଥ ଡିପାର୍ଟମେଣ୍ଟ ଆମକୁ ଦେଇଛି, ଆମେ ମାଇକିଂ ଜାରି କରୁଛୁ। ବର୍ତ୍ତମାନ ରାଜଧାନୀରେ କୋଭିଡ୍ ସଂକ୍ରମଣ ଯୁକ୍ତଙ୍କ ସଂଖ୍ୟା ପ୍ରାୟ 11,000 ଥିବାବେଳେ ସେଥିରୁ 90% ଉର୍ଦ୍ଧ୍ୱ ଗୃହ ପୃଥକବାସରେ ରହୁଛନ୍ତି। ତେଣୁ ସଚେତନତାକୁ ଆହୁରି ତ୍ୱରାନ୍ୱିତ କରି ବିଏମ୍ସିର 3ଟି ମଣ୍ଡଳରେ 12ଟି ଲେଖାଏଁ ଆର୍ଆର୍ଟି ଟିମ୍ ରହି ସଂକ୍ରମିତ ବ୍ୟକ୍ତିଙ୍କ ସୂଚନା ଅନୁସାରେ ଯୋଗାଯୋଗ କରି ଆବଶ୍ୟକୀୟ ସହାୟତା ଯୋଗାଉଛନ୍ତି। ଏସବୁ ବିଏମ୍ସିର ପ୍ରତ୍ୟେକ ୱାର୍ଡରେ ବୁଲି ବୁଲି ସ୍ୱଚ୍ଛତା ସଚେତନତା ଗାଡ଼ିରେ ପ୍ରଚାର ଆରମ୍ଭ କରାଯାଇଛି। ସେପଟେ ବିଶେଷଜ୍ଞଙ୍କ ମତ, ନିୟମ ଖିଲାପି କଲେ ସୁନାମି ସଂକ୍ରମଣ ହେବ। କିଛି ଦେଖାଯାଉଛି ଯେ କିଛି ଅମାନ୍ୟ ଲୋକ ମଧ୍ୟ ଏହି ସଂଘରୋଧ ସମୟରେ ମଧ୍ୟ ବାହାରେ ବୁଲୁଛନ୍ତି, ଯାହାଦ୍ୱାରା କି କୋଭିଡ୍ର ସଂକ୍ରମଣର ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ଆମେ ଯଦି ଟିକେ ଜଗି ରଖି ଚଳିବା ଏବଂ ସବୁ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିୟର୍କୁ ମାନିବା, ତେବେ ଆମେ କୋଭିଡ୍ର ଏହି ଯେଉଁ ୱେଭ୍କୁ ଆମେ ଅଟକେଇ ପାରିବା। ବର୍ତ୍ତମାନର ଡିକ୍ଲାଇନିଂ ଫେଜ୍ ଇଣ୍ଡିକେଟ୍ କରୁଛି ଯେ ଆଗକୁ ଏଇଟା ହେଉଛି ପିପିକ୍ ଛୁଇଁପାରେ, କିନ୍ତୁ ଏହାରି ଭିତରେ ଯେତେବେଳେ କିଛିଟା ଅମାନିଆ ଅଛନ୍ତି, ଯେଉଁମାନେ କି ମାନେ ନା ଯାଇ ଟେଷ୍ଟ କରାଉଛନ୍ତି, ନା ତାପରେ ସେମାନେ ମାସ୍କ ପିନ୍ଧୁଛନ୍ତି, ନା ଦୂରତା ମେଣ୍ଟେନ୍ କରୁଛନ୍ତି, ବାହାରେ ବେପରୁଆ ହୋଇ ବୁଲୁଛନ୍ତି, ସେମାନଙ୍କ ପାଇଁ ମାନେ ବହୁତ ବଡ଼ ଚିନ୍ତାଜନକ ବିଷୟ ଯେ କାଲିକି ସେମାନେ ସେ ସଂକ୍ରମଣ ବଢ଼େଇ ଜିନିଷଟିକୁ ଆହୁରି ଆମର ଏବେ ଯେଉଁ ଡିକ୍ଲାଇନିଂ ଫେଜ୍ ଅଛି ସେଟାକୁ ଆଉ ବଢ଼େଇ ନ ଦିଅନ୍ତୁ। ସେଥିପାଇଁ ମୋ ପ୍ରଶାସନକୁ ରିକ୍ୱେଷ୍ଟ ରହିବ, ସେମାନଙ୍କ ପ୍ରତି ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱ ପଦକ୍ଷେପ ନିଆଯାଉ। ତେବେ ଆଇସୋଲେସନରେ ଥିବା ବ୍ୟକ୍ତିଙ୍କର ଜ୍ୱର ଅଧିକା ହେବା, ନ ଛାଡ଼ିବା, ଅକ୍ସିଜେନ୍ ଲେବୁଲ 93 ତଳକୁ ଖସିବା, ମାନସିକ ସ୍ଥିତି ଠିକ୍ ନ ରହିବା ଇତ୍ୟାଦି ଦେଖାଦେଲେ 104 କିମ୍ବା 1929କୁ ଫୋନ୍ କରି ପରାମର୍ଶ ନେବାକୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରମୋଦ ମହାପାତ୍ରଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।